ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ବୋବାଲ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦିନ ଥିଲା ଜାନୁଆରୀ 2 ତାରିଖ, ଓଡ଼ିଶା ବନ୍ଦ। ମୁଁ ଗୋଟେ ଅର୍ଜେଣ୍ଟ କାମରେ ଘରୁ ବାହାରି ଆସିଥାଏ। ଗାଡ଼ି ଚାଲୁ ନଥିବାରୁ ଚାଲି ଚାଲି ଯାଉଥାଏ। କ'ଣ ଖାଇବି ବୋଲି ଭାବିଲି, କିନ୍ତୁ ଯେତେବେଳେ ଅନେଇଲି ଚାରିଆଡ଼େ ଦୋକାନ ବଜାର ସବୁ ବନ୍ଦ ଥିଲା। କିଛି ବାଟ ଚାଲିଲି, ତାପରେ ସାମ୍ନାରେ ଦେଖିଲି ଗୋଟେ ପାନ ଦୋକାନଟେ ଖୋଲା ଥିଲା। ଭାବିଲି ସେ ପାନ ଦୋକାନରୁ ଗୋଟେ ବିସ୍କୁଟ ଖାଇକି ଆଡ଼ଜଷ୍ଟ କରିଦେବି। ଦୋକାନରୁ ବିସ୍କୁଟଟେ କିଣିଲି। ତାପରେ ଖୋଜିଲି ଗୋଟେ ଫାଙ୍କା ଜାଗା, ଯେଉଁଠି ବସିକି ମୁଁ ପେପର ପଢ଼ିକି ଆରାମସେ ଖାଇପାରିବି। ଗୋଟେ ବାରଣ୍ଡାରେ ପାଇଲି। ସେଠି ମୋର ବ୍ୟାଗ୍ ଥୋଇ ଦେଇ ମୁଁ ପ୍ରଥମେ ମୋ କୋଟ୍ଟିକୁ ଖୋଲିଦେଲି, କାରଣ ପ୍ରବଳ ଗରମ ହେଉଥିଲା, ଏବଂ ପେପରଟିକୁ ପଢ଼ିବାକୁ ଆରମ୍ଭ କଲି। ପେପର ପଢ଼ୁଥିବା ସମୟରେ ହଠାତ୍ ଗୋଟେ ଲୋକ ଆସିକି ମୋ ପାଖରେ ବସିଲା। ସେ ଲୋକଟି ଆଶ୍ଚର୍ଯ୍ୟ ଟାଇପ୍ର ଲାଗୁଥିଲା। ମୋତେ ଲାଗୁଥିଲା ସେ ଯେମିତି ଗୋଟେ ପାଗଳ। ଖାଲି ମୋ ପେପରକୁ ସେ ଦେଖୁଥିଲା। ଆରେ ଆରେ, ଇଏ କ'ଣ? ସେ କ'ଣ ମୋ ବିସ୍କୁଟ ଖାଇଲାଣି? ଆରେ, ଏ ବିସ୍କୁଟଟା ମୋର ପରା! ଆରେ ଆରେ, ବିସ୍କୁଟ ଖାଉଛି କ'ଣ? ହଠାତ୍ ସେ ମୋ ବିସ୍କୁଟକୁ ଖାଇଲା ଏବଂ ମୋତେ ବି ଗୋଟେ ବିସ୍କୁଟ ଦେଲା। ମୁଁ ଭାବିଲି ମୋ ବିସ୍କୁଟ ତ ମୁଁ ଖାଇଦିଏ। ଏହା ଭାବିକି ମୁଁ ବିସ୍କୁଟ ଖାଇଦେଲି ଆଉ ପେପର ପଢ଼ିବାକୁ ଆରମ୍ଭ କଲି। ପୁଣି କିଛି ସମୟ ଗଲା। ସେ ମୋ ପେପରକୁ ଅନଉଥାଏ। ମୋତେ ଭାରି ବିରକ୍ତି ଲାଗୁଥାଏ ତା ଉପରେ। ମୋତେ ଲାଗୁଥାଏ ଏଇଟା ବହୁତ ଛୋଟ ଲୋକଟେ। ତା ଦେହ ହାତ ଯେମିତି ମୋତେ ଲାଗୁଥିଲା ଗନ୍ଧ ହେଉଥିଲା କି। ଆରେ ଆରେ, ଇଏ କ'ଣ? ସେ ପୁଣି ଗୋଟେ ବିସ୍କୁଟ ମୋତେ ଯାଚିଲା ଆଉ ଖାଇଦେଲା। ମୁଁ ଭାବିଲି ମୁଁ କାହିଁ ନ ଖାଇବି, ମୋ ବିସ୍କୁଟ ପରା। ତେଣୁ ମୁଁ ଏକାଥରକେ ଦୁଇଟି ବିସ୍କୁଟ ଆଣିକି ପାଟିରେ ପୁରେଇ ଦେଲି। ସେ ବି ତାପରେ ପୁଣି ଖାଇ ଚାଲିଲା। ସବୁ ବିସ୍କୁଟ ଖାଇସାରିଲା। ଖାଇସାରିଲା ପରେ ସେ ଉଠିଲା ଯିବା ପାଇଁ। ଶେଷରେ ଆଉ ଗୋଟେ ବିସ୍କୁଟ ବଳିଥିଲା। ସେ ଗୋଟାକ ବିସ୍କୁଟକୁ ବି ଦୁଇ ଫାଳ କରିକି ନିଜେ ଫାଳେ ଖାଇଲା ଆଉ ମୋତେ ବି ଫାଳେ ଦେଲା। ମୋତେ ଆଶ୍ଚର୍ଯ୍ୟ ଲାଗୁଥାଏ, ଗୋଟେ ଲୋକ ଏତେ ଛୋଟ ଲୋକ କେମିତି ହେଇପାରେ? ମୋ ବିସ୍କୁଟକୁ ଯେମିତି ତା ନିଜ ବିସ୍କୁଟ ଭଳି ଖାଉଛି। ମୋତେ ଭାରି ବିରକ୍ତି ଲାଗୁଥିଲା। ଭାବିଥିଲି ତାକୁ ଶୋଧି ଦେବି, କିନ୍ତୁ କ'ଣ କରିବି? ମୋତେ ବିରକ୍ତି ବିରକ୍ତି ହେଇ ଶେଷକୁ ମୁଁ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କଲି। ପ୍ୟାକ୍ କରିକି ପୁଣି ବାହାରିଲି ଯିବା ପାଇଁ। ବ୍ୟାଗ୍ ପ୍ୟାକ୍ କରିବା ସମୟରେ ହଠାତ୍ ମୋର ଡାହାଣ ପଟକୁ ନଜର ପଡ଼ିଗଲା। ଦେଖିଲା ବେଳକୁ ସେ ବିସ୍କୁଟଟି ଥୁଆ ହେଇଥିଲା। ଆରେ, ଏଇଟା ତ ମୋ ବିସ୍କୁଟ! ତା ମାନେ କ'ଣ ମୁଁ ତା ବିସ୍କୁଟ ଖାଉଥିଲି? ହେ ଭଗବାନ, କେତେ ବଡ଼ ଭୁଲ ଆଜି ହେଇଗଲା! ସେଦିନ ମୁଁ ବୁଝିଲି, ମୋ ପାଖରେ ସିନା ଧନ ଅଛି, ହେଲେ ସେ ଗରିବ ଲୋକ ଭଳି ମନ ନାହିଁ। ମୋତେ ନିଜକୁ ଭାରି ଗିଲ୍ଟି ଫିଲ୍ ହେଲା। କେମିତି ଜଣେ ଏତେ ମହାନ ହେଇପାରେ? ସେ ଲୋକଟି ହସି ହସି ଚାଲିଗଲା, ମୋତେ ଗୋଟେ ବଡ଼ ଶିକ୍ଷା ଦେଇଗଲା।